ନଟାଙ୍କ ସଭାରେ ଖାଲି ପଡ଼ିଲା ଚୌକି। ବ୍ରହ୍ମପୁର ପରେ ପଦମପୁର ସଭାରେ ବି ଚୌକି ଫାଙ୍କା। ଚଳିତ ନିର୍ବାଚନରେ ପରାଜୟ ନିଶ୍ଚିତ ଜାଣିବା ପରେ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଘନ ଘନ ଓଡ଼ିଶା ଗସ୍ତ କରୁଛନ୍ତି ବିଜେପିର କେନ୍ଦ୍ରୀୟ ନେତା। ହେଲେ ଏହି ନେତାମାନଙ୍କ ସଭାରେ ବି ଖାଲି ପଡ଼ୁଛି ଚୌକି। ଆଜି ବିଜେପିର ଷ୍ଟାର ପ୍ରଚାରକ ତଥା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ରାଜଧାନୀ ଭୁବନେଶ୍ୱରରେ ରୋଡ୍ ଶୋ କରିବା ପରେ ବରଗଡ଼ ଗସ୍ତ କରିଥିଲେ। ଅପରାହ୍ନରେ ପଦମପୁରରେ ଦଳର ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ। ହେଲେ ନଡ୍ଡାଙ୍କ ସଭାରେ ଖାଲି ପଡ଼ିଥିଲା ଅଧାରୁ ଅଧିକ ଚୌକି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ମଧ୍ୟ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗତ ଏପ୍ରିଲ 28 ତାରିଖରେ ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଏକ ଦଳୀୟ ସଭାରେ ଯୋଗ ଦେଇଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ସେଠାରେ ମଧ୍ୟ ଶହ ଶହ ସଂଖ୍ୟାରେ ଚୌକି ଖାଲି ପଡ଼ିଥିଲା। ଦଳୀୟ କର୍ମୀଙ୍କୁ ବାଦ୍ ଦେଲେ ସେଠାରେ ସାଧାରଣ ଲୋକଙ୍କ ସଂଖ୍ୟା ଥିଲା ନଗଣ୍ୟ। କେବଳ ସେତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ ପ୍ରାର୍ଥୀଙ୍କୁ ବିରୋଧ ହେଉଥିବା ବେଳେ ବିଜେପି ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସଭାରେ ମଧ୍ୟ ଲୋକ ହେଉନଥିବାରୁ ବାରମ୍ବାର ସେ ଅପଦସ୍ଥ ହେଉଥିବା ଦେଖାଯାଇଛି। ବର୍ଷ ବର୍ଷ ଧରି କେନ୍ଦ୍ରର ଓଡ଼ିଶା ପ୍ରତି ଅବହେଳା ଓ ଅଣଦେଖା ଏବେ ବିଜେପି ପାଇଁ ମହଙ୍ଗା ସାବ୍ୟସ୍ତ ହେବାରେ ଲାଗିଛି। ସେପଟେ ନବୀନଙ୍କ ବିକାଶ ସହିତ ରାଜ୍ୟବାସୀ ରହିବା ପାଇଁ ମନ ସ୍ଥିର କରିସାରିଥିବା ବେଳେ ବିଜେପିର ଭେଳିକି ଆଉ ବେଶୀ ଦିନ ନୁହେଁ ବୋଲି ସାଧାରଣରେ ଆଲୋଚନା ହେଲାଣି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା, ଓଡ଼ିଶା।